ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ ଢେପାଗୁଡ଼ା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତରେ ରହିଛି ଏହି ଗାଁ। ରାଜ୍ୟ ସରକାରଙ୍କ ବିକାଶ ଯେମିତି ସ୍ୱପ୍ନ ପାଲଟି ଯାଇଛି ଏହି ଗ୍ରାମବାସୀଙ୍କ ପାଇଁ। ମାତ୍ର 12ଟି ପରିବାର ବାସ କରୁଥିବା ଏହି ଗ୍ରାମବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଗାଁ ମୁହଁ ନାଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ନାଳ ନେଇ ପହଞ୍ଚି ପାରୁନି ବିକାଶ। ମୋର ଗୋସାଇଁ ପାମ୍ପୁଡ଼ୁ ଏମିତି ଜୁହାର ପାମ୍ପୁଡ଼ି କରି ସବୁ ନେତାମାନେ ଆଇକି ସରପଞ୍ଚକ ଏ ୱାର୍ଡ଼ ମେମ୍ବର ସବୁ ଏମିତି ଧରିକିରି କଙ୍ଗଳ ପାଳ କରିବ ପଳଉଛନ୍ତି। ଭୋଟ୍ ଧରିକି ପଳେଇଲେ ଭୋଟ୍ ବାସି ଦିନ ଗଲେ ବୋଲୁଛନ୍ତି କିଏ ଗଣପତି କିଏ ଆମେ ତ ଚିହ୍ନିନୁ କି ତୁମ ଗାଁକୁ ଯାଇନୁ ବୋଲି କହୁଛନ୍ତି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଯେମିତି ଏମାନଙ୍କ ପାଇଁ କାଳ ସାଜିଛି। ଗାଁକୁ ଗଲାବେଳେ ରାସ୍ତାରେ ପଡ଼ୁଥିବା ବଡ଼ ନାଳରେ ସାମାନ୍ୟ ବର୍ଷାରେ ମଧ୍ୟ ପାଣି ଆସିଯାଏ, ଯାହାଫଳରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଆନ୍ତି ଗ୍ରାମବାସୀ। କିଛି ବର୍ଷ ପୂର୍ବରୁ ଗ୍ରାମର ପୂର୍ବତନ ସରପଞ୍ଚ ଓ ଢେପାଗୁଡ଼ା ଗ୍ରାମବାସୀ ମିଶି ନିର୍ମାଣ କରିଥିଲେ ଏକ କାଠ ପୋଲ, ଯାହା ଏବେ ଖରା ବର୍ଷା ଖାଇ ଦୁର୍ବଳ ହୋଇ ଭାଙ୍ଗିବା ଅବସ୍ଥାରେ, ତେଣୁ ଏହାରି ଉପରେ ଦେଇ ଯିବାକୁ ଭୟ ଲାଗୁଛି। ଗାଁକୁ ଚତୁର୍ପାର୍ଶ୍ୱ ନଦୀ ଘେରି ରହିଛି, ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ମୁଁ ବି ଯେତେବେଳେ ସରପଞ୍ଚ ସେହି ସମୟରେ ଅଭିଯୋଗ କରିଆସୁଛୁ ଏବଂ 2018-19 ଗୋଟେ ବକ୍ସ କଲଭେଟ୍ ମଧ୍ୟ ଏପ୍ରୁଭାଲ ହେଇଥିଲା, କିନ୍ତୁ ପଲିଟିକାଲ ଇସ୍ୟୁ ନେଇକି ଆଜି ପର୍ଯ୍ୟନ୍ତ ସେ ଗାଁ ପ୍ରତି ନା ରାସ୍ତା ଅଛି ନା କୌଣସି ପୋଲ ଅଛି। ସ୍ୱଳ୍ପରୁ ମଧ୍ୟମ ବୃଷ୍ଟି ହେଲେ ମଧ୍ୟ ସେ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି ଏବଂ ସମସ୍ତ ପ୍ରକାର ମୌଳିକ ଆବଶ୍ୟକତାରୁ ସେମାନେ ବଞ୍ଚି ଦେଉଛନ୍ତି। ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଷଙ୍ଗ ରାୟଙ୍କୁ ବୁଝିବାରୁ ଖୁବ୍ ଶୀଘ୍ର ବ୍ଲକ ବିଡିଓଙ୍କ ସହ କଥା ହୋଇ ଢେପାଗୁଡ଼ା ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡେଫିନେଟଲି ମୁଁ ବିଡିଓ ସହ କଥାବାର୍ତ୍ତା କରିବି ଏବଂ ଯେହେତୁ ଏବେ ମାଗିଛନ୍ତି ଲିଷ୍ଟ ମାଗିଛନ୍ତି ଟପ୍ ପ୍ରାୟୋରିଟିରେ ସେ ଗାଁ କେମିତି କରେଣ୍ଟ ଭିତରେ ସୁଧାର ଆସିବ ଆଉ ଭଲ ରାସ୍ତା ଏଠି ହୋଇପାରିବ ସେଇଟାକୁ ଆମେ ଇନସ୍ୟୁର କରିବୁ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।